ଜୟ ଜଗନ୍ନାଥ, ନମସ୍କାର। ଷ୍ଟେ କନେକ୍ଟେଡ୍ ୱିଥ୍ ରୋହିଣୀ ଚ୍ୟାନେଲରେ ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ରୋହିଣୀ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓଟିର ହାଇଲାଇଟ୍କୁ ମୁଁ କାହିଁକି ଏମିତି ଲେଖିଲି, ଆସନ୍ତୁ ଆମେ ଜାଣିବା। ପ୍ରଥମେ ଆମେ ସମସ୍ତେ ଏଇ କଥା ଜାଣିବା ଉଚିତ ଯେ ଆମ ସମସ୍ତଙ୍କ ଛୁଆ ସ୍କୁଲ ଯାଉଛି କି ନାହିଁ। ଯଦି ସ୍କୁଲ ଯାଉଛି ତ ଆଇରନ୍ ଟାବଲେଟ୍ ଖାଉଛି କି ନାହିଁ। ଆଇରନ୍ ବଟିକା କ'ଣ ଏବଂ ଫଲିକ୍ ଏସିଡ୍ କ'ଣ ପାଇଁ ନିଆଯାଇଥାଏ, ଏହି ବିଷୟଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ସବୁ ଦେଖୁଛନ୍ତି ଭିଡ଼ିଓଟିରେ ମୋ ପିଲାମାନେ କେମିତି ହାତ ବଢ଼େଇ ମେଡ଼ିସିନ ଖାଇବାରେ ଲାଗିଛନ୍ତି। ଆପଣମାନଙ୍କ ଛୁଆ ମଧ୍ୟ ସ୍କୁଲ ଯାଉଛି ତ ଆପଣମାନେ ଜାଣିବା ଦରକାର ଯେ ଆପଣଙ୍କ ପିଲା ପାଇଁ ଏହା ଆବଶ୍ୟକ କି ନାହିଁ। ପ୍ରଥମତଃ ଆମେ ଜାଣିବା ଆଇରନ୍ ଆଉ ଫଲିକ୍ ଏସିଡ୍ ଟାବଲେଟ୍ ଆମେ କାହିଁକି ଖାଇବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିଥିବେ, ଆଇରନ୍ ବା ଲୌହ ସାର ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ, କାରଣ ଏହା ଆମ ଶରୀରର ଦରକାରୀ ପୋଷକ ତତ୍ତ୍ୱ ଓ ରକ୍ତହୀନତା ରୋଗଠାରୁ ଆମକୁ ବଞ୍ଚାଇଥାଏ। ଏହି ମେଡ଼ିସିନଟି ସମସ୍ତଙ୍କ ପାଇଁ ଆବଶ୍ୟକ। ଏଥିପାଇଁ ସରକାର ପ୍ରତ୍ୟେକ ଲୋକଙ୍କ ପାଇଁ ଏହାର ମାଗଣା ଯୋଗାଣ ମଧ୍ୟ କରିଥାନ୍ତି। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ବିଦ୍ୟାଳୟ ଓ ହସ୍ପିଟାଲରେ ମଧ୍ୟ ଏହାକୁ ବିନା ପଇସାରେ ଆପଣ ପାଇପାରିବେ। ଆମ ଶରୀରରେ ଯଦି କୌଣସି କାରଣବଶତଃ ରକ୍ତର ଅଭାବ ହେଲେ ଆମକୁ ଏନିମିଆ ହୋଇଥାଏ। ଖାସ୍ କରି ଏହି ରକ୍ତହୀନତା ରୋଗ ସାଧାରଣତଃ ଚାଇଲ୍ଡହୁଡ୍ ଓ ଆଡଲ୍ଟମାନଙ୍କ ଠାରେ ଅଧିକ ଦେଖାଯାଉଛି। ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ରୁଟିନ୍ ଚେକଅପ୍ କରି ଆବଶ୍ୟକତା ଅନୁସାରେ ପିଲାଙ୍କୁ ଆଇରନ୍ ଏବଂ ଫଲିକ୍ ଏସିଡ୍ ଖାଇବାକୁ ସରକାର ଯୋଗାଇଥାନ୍ତି। ଆଉ ଯାହାର ଅତ୍ୟଧିକ ରକ୍ତହୀନତା ରୋଗ ଥାଏ, ତାହାକୁ ଆମେ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଦେବା ଉଚିତ। ଆସନ୍ତୁ ଜାଣିବା ରକ୍ତହୀନତା କାହିଁକି ହୋଇଥାଏ ଓ ଏହାର ଲକ୍ଷଣ କ'ଣ। ପ୍ରଥମେ ଆମେ କନଫର୍ମ ହେବା ଉଚିତ ଯେ ଏହା ଏକ ଲକ୍ଷଣ ନା ରୋଗ। କେତେକଙ୍କ ଠାରେ ଏହା ଜନ୍ମଗତ କାରଣ ମଧ୍ୟ ହୋଇଥାଏ। କିଛି ପରିବାରରେ ପିଲାବେଳରୁ ହିଁ ଜଣାପଡ଼ିଥାଏ ଯେ ପିଲାଟିକୁ ସିକଲ ସେଲ୍ ବା ଆମେ ସାଧାରଣତଃ ଗାଁ ଗହଳିରେ ସିକ୍ଲିନ୍ ବୋଲି କହିଥାଉ, ଯାହା ପିଲାର ରକ୍ତର ପରିମାଣକୁ ସାଙ୍ଗେ ସାଙ୍ଗେ କମେଇ ଦେଇଥାଏ। ସେହି କାରଣ ଯୋଗୁଁ ପିଲା ସବୁବେଳେ ଏନିମିଆ ରୋଗର ଶିକାର ମଧ୍ୟ ହୁଏ। ଆସନ୍ତୁ ଜାଣିବା ରକ୍ତହୀନତାର ଲକ୍ଷଣ କିଭଳି ହୋଇଥାଏ। ସାଧାରଣତଃ ଆମ ଶରୀରରେ କୌଣସି ଅସୁସ୍ଥତା ଏବଂ ରୋଗ ହେଲେ ଆମକୁ ଦୁର୍ବଳ ଓ କ୍ଳାନ୍ତ ହୋଇଥାଏ। ସେ ଭିତରୁ ରକ୍ତହୀନତାର ଲକ୍ଷଣ ମୁହଁ, ଓଠ ଆଉ ସ୍କିନ୍ର କଲର୍ ଚେଞ୍ଜ ହୋଇ ଅଳ୍ପ ଅଳ୍ପ କାମରେ ହାଲିଆ ଲାଗିବା ସହ ବ୍ଲଡ଼ରେ ଅକ୍ସିଜେନର ଅଭାବ ଯୋଗୁଁ ଅତ୍ୟନ୍ତ ଧଡ଼ ଧଡ଼ ଲାଗିବ, ମୁହଁ ବୁଲେଇ ପଡ଼ିଯିବା, ଭୋକ କମିଯିବ। ପିଲାଙ୍କଠାରେ ଏହା ମୁହଁ, ଆଖି, ଜିଭ ତଳେ ପାଣି ଅଭାବରେ ଧଳା ଦେଖାଯିବ। ପିଲାମାନେ ବାରମ୍ବାର ସଂକ୍ରମଣ ସହଜରେ ହେବେ। ତା ସହିତ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲାଗି ରହିବ। ପିଲାମାନଙ୍କ କ୍ଷେତ୍ରରେ ଯଦି ଏମିତି ହେବାକୁ ଦେଖୁଛନ୍ତି ତ ତାହେଲେ ସେମାନଙ୍କର ଶାରୀରିକ ବିକାଶ ଠାରୁ ମାନସିକ ବିକାଶ ମଧ୍ୟ ବାଧାପ୍ରାପ୍ତ ହେବ। ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଛୁଆ ପାଖରେ ଥିଲେ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ, ନାହିଁ ତ ଆପଣ ଅଙ୍ଗନବାଡ଼ି କିମ୍ବା ସ୍କୁଲ ଶିକ୍ଷକଙ୍କୁ ପଚାରି ଆଇରନ୍ ମେଡ଼ିସିନ ଖାଇବାକୁ ଦେବେ। ତା ସହିତ ଆଇରନ୍ ଯୁକ୍ତ ପନିପରିବା ମଧ୍ୟ ଖାଇବାକୁ ଯୋଗାଇ ଦେବେ। ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଏହିସବୁ ଜଣାଇବାର ମୋର ଉଦ୍ଦେଶ୍ୟ ଥିଲା, ଯେହେତୁ ଆପଣଙ୍କ ପାଖରେ ମଧ୍ୟ ଆପଣଙ୍କ ପିଲା ରହୁଛି, କିନ୍ତୁ ଆପଣ ତାହାର ସଠିକ୍ ଯତ୍ନ ନେଉଥିଲେ ମଧ୍ୟ ଏହିସବୁ ବିଷୟ ଜାଣି ନ ପାରିଲେ ଆପଣଙ୍କ ପିଲା ବେଳେବେଳେ ରକ୍ତ ଅଭାବ ରୋଗରେ ପୀଡ଼ିତ ହେଉଛି। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Stay connected with Rohini channel ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି, ନମସ୍କାର।